ଆଉ 3 ବର୍ଷ ପରେ ଭାଙ୍ଗିବ ହୀରାକୁଦ ବନ୍ଧ। ବଡ଼ ଦେଉଳରୁ ମିଳିବ ବଡ଼ ସଂକେତ। ଜଳ ସମାଧି ନେବେ ଓଡ଼ିଶାର 13 ଜିଲ୍ଲା। ବାଂଲାଦେଶରୁ ଓଡ଼ିଶା ଆସିବ ଚିତଳ ମାଛ। କଟକର ନାମ ବଦଳିଯିବ, କେବଳ ବଞ୍ଚିବେ ଈଶ୍ୱର ବିଶ୍ୱାସୀ। ଦର୍ଶକ ବନ୍ଧୁ, ମାଳିକାରେ ହୀରାକୁଦ ବନ୍ଧ ବିଷୟରେ ସମ୍ପୂର୍ଣ୍ଣ ବର୍ଣ୍ଣନା କରାଯାଇଛି। ଆପଣମାନେ ମାଳିକାର ଅନେକ ଭିଡ଼ିଓ ଦେଖିଥିବେ, ହେଲେ ଯାହା ଆଜି ଆମେ କହିବୁ, ତାହା ଆପଣଙ୍କୁ ଚମକାଇ ଦେବ। ଦର୍ଶକ ବନ୍ଧୁ, ଯେତେବେଳେ ହୀରାକୁଦ ବନ୍ଧ ଭାଙ୍ଗିବ, ତା ପୂର୍ବରୁ ପୁରୀ ମନ୍ଦିରରୁ ଗୋଟିଏ ବଡ଼ ସଂକେତ ମିଳିବ ବୋଲି ମାଳିକାରେ ଲେଖା ଅଛି। ହୀରାକୁଦ ବନ୍ଧ କାହିଁକି ଭାଙ୍ଗିବ, ବଡ଼ ଦେଉଳରୁ କ'ଣ ବଡ଼ ସଂକେତ ମିଳିବ, ଯାହାକୁ ନେଇ ମାଳିକାରେ ଅନେକ କଥା ଲେଖା ଅଛି। ଦର୍ଶକ ବନ୍ଧୁ, ହୀରାକୁଦ ବନ୍ଧ ମାଟିରେ ତିଆରି ହୋଇଛି ବୋଲି ସମସ୍ତେ ଜାଣିଥିବେ। ତେବେ ହୀରାକୁଦ ବନ୍ଧ ମଧ୍ୟ ମରାମତି କରାଯାଉଛି। ମାଳିକା ଅନୁସାରେ ହୀରାକୁଦ ବନ୍ଧ ଭାଙ୍ଗିବାକୁ ଆହୁରି 3 ବର୍ଷ ଅଛି, ଅର୍ଥାତ୍ 3 ବର୍ଷ ଭିତରେ ହୀରାକୁଦ ବନ୍ଧ ଭାଙ୍ଗିଯିବ। ମାଳିକାରେ ଆହୁରି ମଧ୍ୟ ଲେଖା ଅଛି, 2026ରେ ହୀରାକୁଦ ବନ୍ଧ ଭାଙ୍ଗିବ। ତାପରେ ସେଥିରୁ ଗୋଟିଏ ବଡ଼ ଚିତଳ ମାଛ ବାହାରିବ ଓ ତା'ର ମୃତ୍ୟୁ ହେବ ଏବଂ ତା'ର ହାଡ଼ରେ ହୀରାକୁଦର କବାଟ ନିର୍ମିତ ହେବ। 1947 ମସିହାରେ ହୀରାକୁଦ ବନ୍ଧ କାମ ଆରମ୍ଭ ହୋଇଥିଲା। 1957 ମସିହାରେ ସମ୍ପୂର୍ଣ୍ଣ ହୋଇଯାଇଥିଲା। ମାଳିକାରେ କୁହାଯାଇଛି, ଯେଉଁ ସମୟରେ ହୀରାକୁଦ ବନ୍ଧ ଭାଙ୍ଗିବ, ସେହି ସମୟରେ ସମୁଦ୍ରର ପାଣି ମାଡ଼ି ଆସିବ ଓ ସୃଷ୍ଟିର ହେବ ମହାବିନାଶ। ଦର୍ଶକ ବନ୍ଧୁ, ଏହା ଥିଲା ହୀରାକୁଦ ଡ୍ୟାମ୍ର ସମ୍ପୂର୍ଣ୍ଣ ଇତିହାସ। ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତ ଭିଡ଼ିଓଟିକୁ ଲାଇକ୍ କରିଦେବେ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।